ଯାତ୍ରା ପାଇଁ ଏବେ ଶ୍ରୀମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ସ୍ନାନ ବେଦୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇ ରହିଥିବା ବେଳେ ଭକ୍ତ ବିହୀନ ସ୍ନାନ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ନାନ ଯାତ୍ରା ଓ ଆସନ୍ତା ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦୈତପତିମାନେ ପ୍ରବେଶ କରିଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ଦୈତପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି କରିବେ। ସେହିପରି ସ୍ନାନ ଯାତ୍ରା ପହଣ୍ଡି ପାଇଁ କୋଠୋ ସୁଆଁସିଆ ମାନେ ଆଜି ରତ୍ନ ସିଂହାସନରେ ଚାରମାଳ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦୈତପତିମାନେ ମହାପ୍ରଭୁଙ୍କ ସେନାପଟା ଲାଗି କରିବେ। ଏ ସମସ୍ତ ନୀତି ପାଇଁ ଦୈତପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିରରେ ଗତକାଲି ମହାପ୍ରଭୁଙ୍କ ବିବାହ ନୀତି ପରେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କ ଗୁଆଲି ନୀତି କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏପଟେ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତକାଲି ସ୍ନାନଯାତ୍ରା ହେବାକୁ ଥିବା ଚାରି ନାହାକା ଟେକା କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଭୂଇଁ ଚଉଦ ନାହାକା ଇତ୍ୟାଦି କାର୍ଯ୍ୟ ଜାରି ରହିଛି। ଏହାପରେ ରଥର ପୋଟଳ ପାରାଭାଡ଼ି କଳସ ଓ ପ୍ରଭା ପ୍ରଭୃତି କାର୍ଯ୍ୟ ନିୟମିତ ଭାବେ ଜାରି ରହିବ ବୋଲି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।